ବର୍ତ୍ତମାନ ଆମେ ସେ ଡେସିମାଲ ସଂଖ୍ୟାକୁ କମ୍ପେୟାର କରିବା ବା ଦୁଇଟା ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା, କିନ୍ତୁ ଆମେ ଏଠି ନମ୍ବର ଲାଇନ୍ ବା ସଂଖ୍ୟା ରେଖାକୁ ୟୁଜ୍ କରିବା। ଗୋଟେ କୋଶ୍ଚିନ୍ ହେଲା କ'ଣ, 11.5 ଏବଂ ସରି 11.-11.7, ତାହେଲେ ଏମାନଙ୍କ ମଧ୍ୟରେ କେଉଁ ସିମ୍ବଲ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ କିମ୍ବା ଇକ୍ୱାଲ ସିମ୍ବଲ ଡାଇଭର୍ଟ କରିବା, ବାହାର କରିବା। ଦେଖ ଏଇଟା ବର୍ତ୍ତମାନ ମୁଁ ସଂଖ୍ୟା ରେଖାଟା ବର୍ତ୍ତମାନ ଡ୍ର କରୁଛି, ଏଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖା ମଧ୍ୟରେ ଏଇଟା ହେଉଛି ତା'ର 11 ଏବଂ ଏଇଟା ହେଲା 12, ମଝିରେ ଆସିଲା କ'ଣ ତୁମର 11.5। ତାହେଲେ ଦେଖ ତୁମେ ସଂଖ୍ୟାକୁ ପାର୍ଟ ପାର୍ଟ ଡିଭାଇଡ୍ କରିଦିଅ, 1, 2, 3, 4, 5 ଆସିଗଲା, ଏଇଟା 4, 5। ଓକେ, ତ ଏଇଟା ଆସିଲା ଫାର୍ଷ୍ଟ ହେଲା ତୁମର 11.5, ତାପରେ ଆସିଲା 11.7, ଏଇଟା 11.6, 11.7, ଏଇଟା ହେଉଛି ତୁମର 11.7। ତାହେଲେ ତୁମେ ଦେଖ ନମ୍ବର ଲାଇନ୍ରେ ଏପଟେ ତୁମ 0 ଷ୍ଟାର୍ଟ ହେଉଛି, ଇଆଡ଼ୁ ବଢ଼ି ବଢ଼ି ଯାଉଛି, ତାହେଲେ କିଏ ସବୁଠୁ ବଡ଼ରେ ଆସୁଛି? ପ୍ରଥମେ ଏଇଟା ବଡ଼, ଏଇଟା ତ ସାନ ହେବ। ତାହେଲେ ଦେଖ ତାହେଲେ କେଉଁ ସିମ୍ବଲ ରହିବ ମାନଙ୍କ ମଧ୍ୟରେ? ତାହେଲେ ଏଇଟା ବଡ଼ ହେବ, ତା'ମାନେ କ'ଣ 11.5ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 11.7। ସେଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଖ, ଯେ ତୁମେ 3.5, 4.1 ମଧ୍ୟରେ କିଏ ବଡ଼ କିଏ ସାନ, ଏଇଟା ତୁମେ କିନ୍ତୁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇବ। ତାହେଲେ ଦେଖ ପ୍ରଥମେ ସଂଖ୍ୟା ରେଖାଟା ଏଠି ଡ୍ର କର। ପ୍ରଥମେ ଦେଖ ଏଇଟା ଯଦି 3 ହୁଏ, ଏଇଟା 4, ଏଇଟା 3.5 ନେଇଯାଅ, ତାହେଲେ ଯେଉଁ ସ୍ମଲ୍ ସ୍ମଲ୍ ପାର୍ଟ ଡିଭିଜନ୍ କରିଦିଅ, 3, 4, ଏଇଟା 5। ଓକେ, ତ ଏଇଟା ହେଲା 4, ଏଇଟା ହେଲା ମନେକର ଏଇ ପଏଣ୍ଟଟା ତୁମର ହେଲା 4.1, ଆଉ ଏଇଟା ଆମେ ଚାହୁଁଛେ 3.5। 3.5 ହେଲା ଏଇଟା, 3.5 ଏଇଟା, ଏଇଟା ହେଲା 4.1। ତାହେଲେ ଦେଖ ଏଇଟା ଯଦି ଏଇଟା ହେଉଛି ନମ୍ବର ଲାଇନ୍, ଏଇଟା 0 ଷ୍ଟାର୍ଟ କରୁଛ, ତାହେଲେ ଇଆଡ଼େ ବଢ଼ି ବଢ଼ି ଯାଉଛି, ତାହେଲେ ସବୁଠୁ ବଡ଼ କିଏ? 4.1 ବଡ଼, ସାନ ହେଉ 3.5। ତାହେଲେ ଏଭଳି ଲେଖିପାରିବ, କିମ୍ବା 4.1 ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3.5, ବୁଝିପାରିଲ? ସେଭଳି ଭାବରେ ଏଇଟା ତୁମ ପାଇଁ କ'ଣ ପିଲାମାନେ, ତୁମେ ବର୍ତ୍ତମାନ ସଂଖ୍ୟାକୁ କମ୍ପେୟାର କର, 100.1 ଏବଂ ଏ ବ୍ରାକେଟଟା ଏଇଠି କେତେ ଫିଲଅପ୍ କର ବକ୍ସଟା, ଇକ୍ୱାଲ୍ ଟୁ 98.2। ଅପସନ୍ ତୁମକୁ ଦିଆହେଲା ଗ୍ରେଟର ଦେନ୍ ଗୋଟେ, ଲେସ୍ ଦେନ୍ ଗୋଟେ, ଆଉ ହେଲା ତୁମର ଇକ୍ୱାଲ୍ ଟୁ। ତୁମେ ଦେଖ ସଂଖ୍ୟା ରେଖା ତୁମେ ଡ୍ର କର, ସଂଖ୍ୟାର ଷ୍ଟାର୍ଟିଂ ହେଉଛି କେତେ, ମୋତେ ଏଇଟା ମନେକର 90 ଆସିଲା, ଏଇଟା ଆସିଲା 100, 90 ମଝିରେ ହେଲା ମନେକର 95, ତାପରେ ଏଇଠୁ 95 ପରେ 96, 97, 98, 99 ହେଲା ପରେ ସେକଟେ, ତାପରେ ଆସିଲା ମନେକର ଏଇଟା 90 ଆସିଲା, ତାପରେ ଆସିଲା 110, ଏଭଳି ଆସିବ। ତ ପ୍ରଥମେ ଦେଖିବା ଆମେ 98.2, ଦେଖ 98 କେଉଁଠି ଆସୁଛି ତୁମର, 95, 96, 97, 98, ତାହେଲେ ଏଇଟା ହେଉଛି ତୁମର 98, ଏଇଟା 99, 98, ଏଇଟା 99, 98.2 କୁଆଡ଼େ କହିବ, ତାହେଲେ ଏଇ ମଝିରେ ରହିବ, ତାହେଲେ ଏଇଟା ହେଉ ପଏଣ୍ଟଟା ହେଉଛି ତୁମର 98.2। ସେଇଭଳି ଭାବରେ 100.1, ତୁମେ ଜାଣିଛ 100.1ଟା କେଉଁଠି ଆସିବ, 100.1ଟା ଏ ପାଖାପାଖି ପୁରା ଏଇଠି ଆସିବ, ଏଇଟା ହେଲା ତୁମର 100.1। ତାହେଲେ ତୁମେ ବର୍ତ୍ତମାନ କମ୍ପେୟାର କରିଦିଅ, ଜିରୋର ଡାହାଣ କିଏ ସବୁଠୁ ବେଶୀ ରହୁଛି, ଯଦି ଏଇଟା ତୁମର 0 ହୁଏ ତାହେଲେ ସବୁଠୁ ଆଗରେ କିଏ ରହୁଛି, ଏଇଟା ରହିବ, ତାପରେ ଏଇଟା ରହିବ, ତାହେଲେ ଏମାନଙ୍କ ମଧ୍ୟରେ କେଉଁ ଚିହ୍ନଟି ରହିବ, ତାହେଲେ ଏଇଟା ହେଉଛି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଏଇଟା, ତାହେଲେ ଏଇଟା ହେଲା ଗ୍ରେଟର, ତାହେଲେ ଏଇ ସିମ୍ବଲ୍ଟି ରହିବ, ଏଇଟା ଗ୍ରେଟର।